ଭାରତ ସରକାର ଚାଇନାର ଅଂଶଟି ଆପ୍କୁ ନିଷେଧ କରିବା ପରେ ଆମେରିକା ଓ ଅଷ୍ଟ୍ରେଲିଆ ଅନୁରୂପ ପଦକ୍ଷେପ ନେବାକୁ ଯାଉଛନ୍ତି। ଆମେରିକା ଓ ଅଷ୍ଟ୍ରେଲିଆ ସରକାର ଟିକ୍ଟକ୍ ସମେତ ଅନ୍ୟାନ୍ୟ ଚାଇନିଜ୍ ଆପ୍କୁ ନିଷେଧ କରିବା ଲାଗି ବିଚାର କରିଛନ୍ତି। ଦେଶର ଜାତୀୟ ସୁରକ୍ଷା ପ୍ରତି ବିପଦ ଓ ତଥ୍ୟ ଚୋରି ଆଶଙ୍କା କରି ଦୁଇ ଦେଶ ଏପରି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଚାଇନା ଆପ୍କୁ ନିଷେଧ କରିବା ସହିତ ଏହି ଦୁଇ ଦେଶ ସ୍ୱଦେଶୀ ଆପ୍ ବ୍ୟବହାରକୁ ଗୁରୁତ୍ୱ ଦେଇଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି ଯେ ଟ୍ରମ୍ପ ସରକାର ଟିକ୍ଟକ୍ ଓ ଚାଇନାର ଅନ୍ୟ ସୋସିଆଲ ମିଡିଆକୁ ନିଷେଧ କରିବାକୁ ବିଚାର କରିଛନ୍ତି। ଗତ ଜୁନ୍ ମାସରେ ଟିକ୍ଟକ୍କୁ ବିଶ୍ୱବ୍ୟାପୀ 53 ନିୟୁତ ଲୋକ ସେମାନଙ୍କ ମୋବାଇଲରେ ଡାଉନଲୋଡ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।